ଜୟ ଜଗନ୍ନାଥ। ଆଜି ଆମେ ପହଞ୍ଚିଛୁ ଆସି ଶାଙ୍କୁଳେଇ ପୀଠରେ, ଯେଉଁଟାକି ଆପଣଙ୍କର ଅନ୍ତରପଡ଼ାରେ ଅବସ୍ଥିତ। ଅନ୍ତରପଡ଼ାଟା ଆପଣଙ୍କର ବାଲିପଦର ଯେଉଁ ଅଛି, ଗଞ୍ଜାମ ଡିଷ୍ଟ୍ରିକ୍ଟର ବାଲିପଦର, ତାଠୁ ବେଶୀ ଦୂର ହେବନି, ପାଖାପାଖି। ଏପଟେ ବାଲିପଦର, ସେପଟେ ଆପଣଙ୍କର ରହିଲା ବେଲମୁଠା। ଏଇଟା ଆପଣଙ୍କର ଯଦି ବାଲିପଦର ଆଡ଼ୁ ଆପଣ ଆସୁଛନ୍ତି, କଳମ ଗାଁ ବୋଲି ଗୋଟେ ଅଛି, କଳମ ଛକ। କଳମ ଛକରୁ ଆପଣଙ୍କୁ ଭିତରକୁ ଯାଇ ପାଖାପାଖି 4ରୁ 5 କିଲୋମିଟର ଆଗକୁ ଗଲେ ଆପଣ ପାଇବେ ଶାଙ୍କୁଳେଇ ପୀଠ। ପ୍ରପର ଲୋକେସନଟା ରହୁଛି ଅନ୍ତରପଡ଼ାରେ। ବହୁତ ହି ସୁନ୍ଦର ହେଇଛି ଦେଖିବାକୁ ଜାଗାଟି। ଆଉ ଏ ପାଖାପାଖି ବହୁତ ଗୁଡ଼ାଏ ଗାଁ ଅଛି, ଯିଏକି ଏଇ ମାନେ ଲୋକ ଏଇଠି ବହୁତ ମାନନ୍ତି ଠାକୁରଙ୍କୁ। ଭିତରେ ବି ଆହୁରି ସୁନ୍ଦର ଲାଗୁଛି। ଦେଖନ୍ତୁ, ଆମେ ଏବେ ଭିତରକୁ ଯାଉଛେ। କିଛି ସ୍କୁଲ ପିଲା ଆସିଛନ୍ତି ବୋଧହୁଏ, କାରଣ ଏଇଟା ଗୋଟେ ପିକନିକ୍ ସ୍ପଟ୍। ଏଠି ଦେଖନ୍ତୁ, କେତେ ମୋଟା ମୋଟା ବରଗଛ, ବହୁତ ପୁରୁଣା। ବହୁତ ଜାଗାରୁ ଲୋକ ଏଠିକି ପିକନିକ୍ କରିବା ପାଇଁ ଆସନ୍ତି, ବହୁତ ଦୂର ଦୂରରୁ। ଆମର ସୌଭାଗ୍ୟ କେବେ ହେଇନଥିଲା ଏଠି ବୁଲିବା ପାଇଁ। ଏଇଟା ପ୍ରଥମ ଥର କରି ଆସିଛୁ ସମସ୍ତେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଜାଗାଟି। ଆପଣ ଆରାମସେ ଆସି ଏଠି ବୁଲି, ପିକନିକ୍ କରି ଆରାମସେ ବୁଲି ଦେଇ ଯାଇପାରିବେ। ବହୁତ ହି ସୁନ୍ଦର ଜାଗା। ଏଇ ମନ୍ଦିରର ଗୋଟେ ଇତିହାସ ଅଛି। କୁହନ୍ତି 1636 ମସିହାରେ ଭଞ୍ଜ ବଂଶର ଶେଷ ରାଜା, ଯିଏକି ଆପଣଙ୍କର ଧନଞ୍ଜୟ ଭଞ୍ଜ ଥିଲେ, ତାଙ୍କୁ ଇଂରେଜ ମାନେ ବନ୍ଦୀ କରିଥିଲେ। ତ ବନ୍ଦୀ କରିବା ପରେ ସେ ମୁକୁଳି ପାରିନଥିଲେ କୌଣସି କାରଣବଶତଃ। ତ ସ୍ୱୟଂ ମା ଆସି ତାଙ୍କୁ ସେଇଠୁ ମୁକୁଳେଇ ଥିଲେ। ତାଙ୍କର ଯେଉଁ ଶିଙ୍କୁଳି ପଡ଼ିଥିଲା, ତାଙ୍କୁ ଯେଉଁ ଶିଙ୍କୁଳିରେ ବାନ୍ଧି ଦିଆଯାଇଥିଲା, ସେ ଶିଙ୍କୁଳିକୁ ମା ଫିଟେଇ ଦେଇଥିଲେ। ତ ସେଠୁ ଏଇ ମାଙ୍କର ନାଁ ମା ଶାଙ୍କୁଳାଇ ରହିଲା ଆଉ ଏଇ ମନ୍ଦିରଟି ଗଠନ ହେଲା ତାପରେ। ଏଠି ଆମେ ବୁଲିବା ପାଇଁ ଆସିଛୁ ମୋର ୱାଇଫ୍ ଆଉ ମୋ ୱାଇଫ୍ଙ୍କ ସାନ ଭାଇ ଆଉ ମୋ ପୁଅ ସହିତ। ମୋ ପୁଅ ବହୁତ ହି ଦୁଷ୍ଟ। ଦେଖନ୍ତୁ, ତାର ଚାରିଆଡ଼େ ଖୋଜୁଛି କ'ଣ ଦୁଷ୍ଟାମି କରିବି। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯିବା, ମାଆଙ୍କୁ ଦେଖିବା। ସାମ୍ନାରେ ଗୋଟେ ଘୋଡ଼ା କରାହେଇଛି। ମାଙ୍କ ପୀଠ ଦେଖନ୍ତୁ। ମାଙ୍କୁ ଦର୍ଶନ କରିବା ବର୍ତ୍ତମାନ। ବହୁତ ହି ସୁନ୍ଦର ହେଇଛି ଜାଗାଟା, ବହୁତ ହି ସୁନ୍ଦର ଲାଗୁଛି। ଆଗରୁ ଏତେ ସୁନ୍ଦର ନଥିଲା। ଏବେ ଧୀରେ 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 ୟାର ଡେଭଲପମେଣ୍ଟ କାମ ଚାଲିଛି। ଏପଟେ ଦେଖନ୍ତୁ, ପୁରା ଧାଡ଼ିରେ ଠାକୁରମାନେ ଇଏ କରାହେଇଛି। ପାର୍ଶ୍ୱ ଦେବା ଦେବତା, ପାର୍ଶ୍ୱ ଦେବୀ ମାନଙ୍କର ସବୁ ମୂର୍ତ୍ତି ଗୁଡ଼ା ଲାଗିଛି। ଆଉ ସେଠି ଉପରେ ଲେଖା ବି ହେଇଛି। ଦେଖନ୍ତୁ, ଏଠି ଯେମିତି ଶିବ, ପାପା, ସିନୁ ପାପା। ଅମ୍ବିକା, ନୃସିଂହ ଠାକୁର, ସମସ୍ତ ଦେବୀ ଦେବତାଙ୍କ ଅଛନ୍ତି ଏଠି। ଲକ୍ଷ୍ମୀ ବହୁତ ସୁନ୍ଦର ଭାବେ ଲଗା ହେଇଛି। ଯାହା ଲୋକଙ୍କଠୁ ଶୁଣିବାକୁ ମିଳିଲା, ଏଇ ଜିନିଷ ଲୋକାଲ ଯେଉଁ ଲୋକ ଅଛନ୍ତି, ମାନେ ପାଖାପାଖି ଗାଁର ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କର ଅନୁଦାନରେ ଏସବୁ ହେଇଛି। ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ କିଛି କରିନାହିଁ ଏସବୁ ପାଇଁ। ଖାଲି ଗଭର୍ଣ୍ଣମେଣ୍ଟ ଆପଣଙ୍କର ବାଉଣ୍ଡ୍ରି ୱାଲ୍ ପାଇଁ କିଛି ଅନୁଦାନ କରିଥିଲେ। ରାଧାକୃଷ୍ଣ। ଆପଣଙ୍କୁ ବହୁତ ହି ଶାନ୍ତି ମିଳିବ ଏଠିକି ଆସିଲେ। ବହୁତ ହି ସୁନ୍ଦର ହେଇଛି ଜାଗାଟି, ବହୁତ ଶାନ୍ତ ପରିବେଶ ମଧ୍ୟରେ ଅଛି, ଅନେକ ଜନଗହଳିଠୁ ବହୁତ ଭିତରେ। କେବେ ବି ପରିବାର ସହିତ ହଉ, ସାଙ୍ଗମାନଙ୍କ ସହିତ ହଉ କି ଆପଣଙ୍କର ଅଫିସ୍ କଲିଗମାନଙ୍କ ସହିତ ହଉ, ଆପଣ ଆସି ଏଇଠି ପିକନିକ୍ କରିବା, ବୁଲିକିରି ଯିବା, ଏସବୁ କରିପାରିବେ। ବୁଲିବା ଲାଗି ବହୁତ ଭଲ ଜାଗା। ଆମେ ଦେଖେଇବୁ ଆପଣଙ୍କୁ, ପିକନିକ୍ କରୁଛନ୍ତି ଲୋକ। ମାତଙ୍ଗୀ ମା, ଦେଖନ୍ତୁ ଆପଣଙ୍କୁ ପୁରା ପାର୍ଶ୍ୱ ଦେବୀ ଦେବତା ଗଣେଶ, ମା ସନ୍ତୋଷୀ, ହନୁମାନ, ମଙ୍ଗଳା ମା, ମା କାଳୀ, ମା ସମଲେଶ୍ୱରୀ, ପୁରା ଆପଣଙ୍କୁ ଏପଟେ ଦେଖେଇଲୁ। ଉପରେ ସବୁ ଦେବତା, ପାର୍ଶ୍ୱ ଦେବତା ଦେବୀମାନଙ୍କର ନାଁ ଲେଖା ହେଇଯାଇଛି, ଆପଣ ଜାଣିପାରିବେ। ଏଠି ମୋ ପୁଅର ଭିଡ଼ିଓ ବନା ଚାଲିଛି। ପ୍ଲେସଟି ବହୁତ ସୁନ୍ଦର, ବହୁତ ହିଁ ସୁନ୍ଦର। ଏ ତିନି ଜଣ ବୁଲିବାରେ ବ୍ୟସ୍ତ ଆଉ ମୁଁ ଭିଡ଼ିଓ କରିବାରେ ବ୍ୟସ୍ତ। ସିନୁ। ଏଠି ମା ବୁଢ଼ୀ ଠାକୁରାଣୀଙ୍କର ଏଇଟା ପୀଠଟା। ଏଇଟା ଠିକ୍ ମାଙ୍କର ବିପରୀତ ଦିଗରେ, ମାଙ୍କର ପଛରେ ଏଇ ମନ୍ଦିରଟା ଅଛି। ୟାଙ୍କର ମାନେ ସେପଟେ ସାମ୍ନାରେ ଆମର ଶାଙ୍କୁଳେଇ ମାଙ୍କର ମନ୍ଦିର, ଏପଟେ ପଛରେ ବୁଢ଼ୀ ମାଙ୍କର ମନ୍ଦିରଟା। ବଡ଼ ବଡ଼ ଆମ୍ବ ଗଛ, ବଡ଼ ନଡ଼ିଆ ଗଛରେ ଘେରା ମନ୍ଦିର। ବାତାବରଣଟି ବହୁତ ହି ସୁନ୍ଦର ବାତାବରଣ। କେତେ କେତେ ଦୂରରୁ ଲୋକ ଆସୁଛନ୍ତି। ଦେଖନ୍ତୁ, ଛୁଆମାନେ ବସିଛନ୍ତି, ବୋଧେ ଛୁଆମାନଙ୍କର ରନ୍ଧା ଚାଲିଛି ସେପଟେ। ଏଠି ପିଲାମାନେ ଟିକେ ବୁଲିବା ପାଇଁ ଆସିଛନ୍ତି ତାଙ୍କ ଟିଚର ମାନଙ୍କ ସହିତ। ଦୁଇଟି ସିଂହ ଦୁଇ ପଟେ ମାଙ୍କର। ଛୋଟ ଛୋଟ ଗଛ ବି ଲାଗିଛି, ଶୋ ଗଛ ଗୁଡ଼ା। ଲୋକ ଆସୁଛନ୍ତି ଏବେ, ଧୀରେ ଧୀରେ ଭିଡ଼ ପଡ଼ିବ ସେ। ବଢ଼ିବ। ଏମିତି ବି ସଣ୍ଡେ ଥିଲା ଆମେ ଯେଉଁ ଯାଇଥିଲୁ, ତ ସଣ୍ଡେ ଦିନ ଲୋକ ଆସନ୍ତି ବେଶୀ ପିକନିକ୍ କରିବା ପାଇଁ। ପରିବେଶଟା ଦେଖନ୍ତୁ, କେତେ ସୁନ୍ଦର ପରିବେଶ। ଏପଟେ ଯେଉଁ ଘର ଗୁଡ଼ା ହେଇଛି, ଏଗୁଡ଼ା ଆପଣଙ୍କର କିଏ ଯଦି ବାହାଘର ଭୋଜି କରନ୍ତି, ରହିବା ଲାଗି ଏ ବ୍ୟବସ୍ଥା କରାଯାଇଛି। ପ୍ରସିଦ୍ଧ ଶକ୍ତିପୀଠ, ଭଞ୍ଜପୀଠ ବି କହୁଛନ୍ତି ୟାକୁ, ଘୁମୁସର ପ୍ରସିଦ୍ଧ ଶକ୍ତିପୀଠ। ଏବେ ଆମେ ଯିବା ଏପଟେ ଯେଉଁଠିକି ଲୋକ ପିକନିକ୍ କରୁଛନ୍ତି, ସେ ଜାଗା ଦେଖିବା। ଏଠି ଗାଡ଼ି ପାର୍କିଂ ଲାଗି ଜାଗାଟା। ଏଠି ଛୋଟ ଗୋଟେ ପାର୍କ ଛୋଟ ଛୁଆଙ୍କ ପାଇଁ, ପାଖରେ ଗୋଟେ ସୁଇମିଂ ପୁଲ୍ ଭଳିଆ ଅଛି। ବନ୍ଧଟା ଆକ୍ଚୁଆଲି, ତାକୁ ସୁଇମିଂ ପୁଲ୍ ଭଳିଆ କରିଛନ୍ତି। ସୁଇମିଂ ପୁଲ୍ ନୁହଁ, ଗୋଟେ ଓଭର ବ୍ରିଜ୍ କରିଦେଇଛନ୍ତି ତା ଉପରେ। ଦେଖିବାକୁ ସୁନ୍ଦର ଲାଗୁଛି ବହୁତ। ଚାରିପଟରେ ଛୋଟ ଗଛ, ଛୋଟ ବଡ଼ ଗଛ, ନଡ଼ିଆ ଗଛ ଗୁଡ଼ା ଲାଗିଛି। ଏଇଟା ପିକନିକ୍ ଜାଗାଟା। ଦେଖନ୍ତୁ, ଲୋକ କେତେ କେତେ ଦୂରରୁ ଆସିଥିବେ। ସ୍କୁଲର ଛୁଆମାନେ ଅଛନ୍ତି ପ୍ରାୟ ଦେଖାଯାଉଛନ୍ତି। ବହୁତ ହି ସୁବିଧା ଅଛି ପିକନିକ୍ କରିବା ପାଇଁ। ପାଖରେ ପାଣିର ବ୍ୟବସ୍ଥା ଅଛି। ଛୋଟିଆ ପାର୍କ ଭଳିଆ କରାହେଇଛି କି ଛୁଆମାନେ ସେଇଠି ଟିକେ ଖେଳିପାରିବେ। ଏଇଟା ପାର୍କିଂ ଏରିଆଟା ପୁରା। ଛାଇ ବି ଅଛି, ତ ଲୋକଙ୍କୁ ବସିକିରି ପିକନିକ୍ କରିକିରି ଖାଇବା ଲାଗି ବି ବହୁତ ସୁବିଧା ହବ। ହଁ, ଏଇଠି ଟିକେ ଆବର୍ଜନା ହେଇଛି। ଲୋକ କ'ଣ କରୁଛନ୍ତି, ପିକନିକ୍ କଲା ପରେ ଆଉ ସଫା କରୁନାହାନ୍ତି। ଏ ଜିନିଷ କରିବା କଥା ନାହିଁ। ଆକ୍ଚୁଆଲି ଆପଣ ପିକନିକ୍ କରିସାରିଲା ପରେ ଆପଣଙ୍କର ଯାହା ବି ରହୁଛି, ଯାହା ବି ମଇଳା ପତ୍ର ବାହାରୁଛି, ତାକୁ ଗୋଟେ ଜାଗାରେ ଗଦା କରିକିରି ଆଇଦର ପୋଡ଼ି ଦେବା କଥା, ଅଦରୱାଇଜ୍ ଫୋପାଡ଼ି ଦେବା କଥା, କାହିଁକିନା ଅନ୍ୟ ଲୋକ ଆସିକି ସେଠି ଅସୁବିଧାର ସମ୍ମୁଖୀନ ହେବେ। ମମି। ମୁଁ ଯେଉଁ କହୁଥିଲି ଆପଣଙ୍କୁ, ଓଭର ବ୍ରିଜ୍ ଭଳିଆ ହେଇଛି ଯେଉଁଟା ଦେଖେଇବି ବୋଲି କହୁଥିଲି, ଏଇଟା ସେ ଓଭର ବ୍ରିଜ୍। ଦେଖନ୍ତୁ, ଏଇଟା ଲେଫ୍ଟରେ ଏଇଭଳିଆ ରାସ୍ତା ଅଛି। ଆପଣ ସେପଟେ ଏମିତି ଘୁରିକିରି ବୁଲି ବି ପାରିବେ। ପୁରାଟା ହିଁ ଏମିତି ଟାଇଲ୍ ପଡ଼ିଛି। ଯଦି ବୁଲିଛନ୍ତି, ତାହେଲେ ଆଉ ଥରେ ବୁଲି ଦେଇ ଯାଆନ୍ତୁ। ଯଦି କେବେ ଆସିନାହାନ୍ତି, ଭିଡ଼ିଓ ଦେଖି ଯଦି ଆପଣଙ୍କୁ ଠିକ୍ ଲାଗୁଛି, ଜାଗା ଯଦି ସୁନ୍ଦର ଲାଗିଲା, ତାହେଲେ ନିଶ୍ଚୟ ବୁଲି ଦେଇ ଯାଆନ୍ତୁ।